ନମସ୍କାର। କବିତାର ଶୀର୍ଷକ "ଝଡ଼ ଉଠିଛି ଶାନ୍ତିର ସହରେ"। ଝଡ଼ ଉଠିଛି ଶାନ୍ତିର ସହରେ, ବିଦ୍ରୋହ ଅଶାନ୍ତିର ଝଡ଼। ଝଡ଼ ଉଠିଛି ଶାନ୍ତିର ସହରେ, ବିଦ୍ରୋହ ଅଶାନ୍ତିର ଝଡ଼। ଭାରତୀୟ ସଙ୍ଗୀତକୁ କାଖ ତଳେ ରଖି ମାଡ଼ି ଚାଲେ ସଭ୍ୟତାର ଚକ ଆଗକୁ ଆଗକୁ। ଝଡ଼ ଉଠିଛି, ଝଡ଼ ଉଠିଛି ଆଜି ଶାନ୍ତିର ସହରେ। ଈର୍ଷା, ଦ୍ୱେଷ ଓ ଦୁର୍ନୀତିର ବିଷ ଭରିଯାଏ ଯୁବକ ମନରେ। ତୁଚ୍ଛ ରାଜନୀତି, ମନ୍ଦିର ମସଜିଦ ବିବାଦର ରୋଳେ। ଝଡ଼ ଉଠିଛି, ଝଡ଼ ଉଠିଛି ଆଜି ଶାନ୍ତିର ସହରେ। ଯୋଗ୍ୟତା ଏଠି ନିର୍ଜୀବ କାଗଜ। କଳା ଟଙ୍କା ଗଢ଼ି ତୋଳେ ଏଠି ସପନ ସୌଧ। ସୌଧର ପାଖେ ପାଖେ ରାଜଧାନୀ ଛକେ, ସୌଧର ପାଖେ ପାଖେ ରାଜଧାନୀ ଛକେ। ଅନ୍ନମ ଦେହି ସୁର ଛୁଟେ ଭୋକିଲା କଣ୍ଠରୁ। ଝଡ଼ ଉଠିଛି, ଝଡ଼ ଉଠିଛି ଆଜି ଶାନ୍ତିର ସହରେ। ସଭ୍ୟ ଆମ ଶିକ୍ଷିତ ସମାଜ ଗର୍ବେ ଟେକି ମଥା ମାରେ ବାହାସ୍ଫୋଟ। ବେକାରଗ୍ରସ୍ତ ବିକାର ମସ୍ତିଷ୍କ ଆମେ, ବେକାରଗ୍ରସ୍ତ ବିକାର ମସ୍ତିଷ୍କ ଆମ। ଅନ୍ୟ ବୁଦ୍ଧି ଚାଲି ଖୋଜି ବୁଲେ ମଣିଷ ମାଂସ ହିଂସ୍ର ପଶୁ ଭଳି। ଝଡ଼ ଉଠିଛି, ଝଡ଼ ଉଠିଛି ଆଜି ଶାନ୍ତିର ସହରେ। ନେତାଙ୍କ ଭାଷଣ ସବୁ ଆଇମା କାହାଣୀ। ଦେଶ ସେବା ଅର୍ଥ ଖାଲି ସ୍ୱାର୍ଥ ସେବା, ଆଜିର ଏ ଶିକ୍ଷାନୀତି। ଝଡ଼ ଉଠିଛି ଆଜି ଶାନ୍ତିର ସହରେ, ଝଡ଼ ଉଠିଛି। ହେ ପ୍ରାକ୍ତନ ମହାମାନବ, ହେ ପ୍ରାକ୍ତନ ମହାମାନବ, ଆମେ କ'ଣ ତମଠାରୁ ବେଶୀ ବୁଦ୍ଧିମାନ? ହଁ, ଢେର ଶିକ୍ଷିତ, ଢେର ଉନ୍ନତ। ତମେ ଶିଖିଥିଲ ପଶୁର ଶିକାରଟି, ଆମେ କିନ୍ତୁ ପଶୁ ଓ ମଣିଷ। ତମେ ଶିଖିଥିଲ ପଶୁର ଶିକାରଟି, ଆମେ କିନ୍ତୁ ପଶୁ ଓ ମଣିଷ। ହେ ବିକାରଗ୍ରସ୍ତ ଯୁବ ସମାଜ, ହେ ବିକାରଗ୍ରସ୍ତ ଯୁବ ସମାଜ, ଥରେ ଫେରାଅରେ ଆଖି, ଦେଖିବ ଯଦି ଶାନ୍ତି ମୈତ୍ରୀର ମଧୁ ଯାମିନୀ। ବନ୍ଧୁଗଣ, ଏ କବିତାଟି 1992 ମସିହାରେ ମୁଁ ଲେଖିଥିଲି। ଦୂରଦର୍ଶନ ମୋ ଜୀବନର ଏଇଟା ତୃତୀୟ କବିତା। ଦୂରଦର୍ଶନ ଭୁବନେଶ୍ୱରରେ ଯୁବଦର୍ଶନରେ ଉପସ୍ଥାପନ କରିଥିଲି ମୁଁ। ଆଉ ତାପରେ ଭାରତ ସରକାରଙ୍କ ଦ୍ୱାରା ପ୍ରତିଷ୍ଠିତ ଓ ପରିଚାଳିତ ସୈନିକ ସମାଚାରରେ ମଧ୍ୟ ଏ କବିତା ମୋର ବାହାରିଥିଲା 1993 ମସିହାରେ। ସୈନିକ ସମାଚାର 31/7 ନଭେମ୍ବର ମାସ 1993 ମସିହାରେ ମୋର ପବ୍ଲିଶ ହେଇଥିଲା ଏ କବିତାଟି। କବିତାର ଶୀର୍ଷକ ବି "ଝଡ଼ ଉଠିଛି ଶାନ୍ତିର ସହର"। ନମସ୍କାର।